ଆଜିର କାହାଣୀ ହେଉଛି ଶିଆଳ ଆଉ କାଉର। ଦିନେ କାଉକୁ ଏକ ମାଂସର ଖଣ୍ଡ ପାଇଲା। ସେ ବହୁତ ଖୁସି ଥିଲା। ଘରକୁ ଫେରୁଥିବା ବେଳେ ଏକ ଶିଆଳ ତାକୁ ଅଟକେଇଲା। ତାପରେ ଶିଆଳ କହିଲା, ଏ କି? ତୁମେ ଦୁନିଆର ସବୁଠୁ ସୁନ୍ଦର କାଉ। କାଉ ଏ ଶୁଣି ବହୁତ ଖୁସି ହେଲା। ତାପରେ ଶିଆଳ କହିଲା, ମୁଁ ଜାଣିଥିଲି ତୁମର ମଧୁର ସ୍ୱର ଅଛି। ମୁଁ ଏହା ଶୁଣିପାରିବି କି? କାଉ ଉତ୍ସାହିତ ହୋଇ ସେ ପାଟି ଖୋଲି ଶିଆଳକୁ ଉତ୍ତର ଦେବାକୁ ଚାହିଁଲା। ସେ ମୁହଁ ଖୋଲିବା ମାତ୍ରେ ମାଂସ ତା ମୁହଁରୁ ଖସିଗଲା। ଶିଆଳ ମାଂସ ଖଣ୍ଡକୁ ଉଠେଇ ପଳେଇଗଲା।